କ'ଣ ଦୋକାନ ଯାଉଛ? କୁଆଡ଼େ ଯାଉଛ? ଦୋକାନ ଯାଉଛ? କ'ଣ ଆଣିବ? କ'ଣ ଖାଇବ? ଚକିଲି ଖାଇବ? ଚକିଲି ପାଇଁ ଯାଉଛ? ହଉନି ହବନି? ବେଗ୍ ନେଇକି ଯିବ? ଆଉ କ'ଣ ଆଣିବ? ଆଉ କ'ଣ ଆଣିବ? ଦୁଇଟା ଚକୋଲେଟ୍ ଆଣିବ? ମାମା ପାଇଁ ଆଣିବ? ହଁ ମାମା ପାଇଁ ଆଣିବ? ଆଉ କାହା ପାଇଁ ଆଣିବ? ଭୂମି ପାଇଁ? ହାତ କାଇଁ କାଇଁ ହାତ? ହେଇରେ ଏଇ ବେକରେ କ'ଣ ପକେଇଛ? ଓକେ ବାଏ ବାଏ टाटा कर दियो टाटा टाटा जाओ गाड़ी बस नहीं जीव तुम गाड़ी रे हो जाओ बस नहीं जाओ हो जाओ जाओ तुम गाड़ी बस नहीं जाओ